ଆସନ୍ତୁ ଜାଣିବା ଜଟଣୀ ଗଣେଶ ପୂଜାରେ କେଉଁ କେଉଁ ଯାତ୍ରାପାର୍ଟି ନାଟକ ପରିବେଷଣ କରିବେ। ଆଉ ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏମିତି ଡେଲି ଡେଲି ଯାତ୍ରା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସର୍ବପ୍ରଥମେ ଭିଡ଼ିଓକୁ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଗଣେଶ ପୂଜା ଉପଲକ୍ଷେ ଶୁଭମୁକ୍ତି କରିବାକୁ ଯାଉଅଛି ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟ, ତାରିଖ 5 ସେପ୍ଟେମ୍ବର 2022 10 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ 6 ସେପ୍ଟେମ୍ବର 2022 11 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଜଟଣୀଠାରେ ଗଣେଶ ପୂଜା ଉପଲକ୍ଷେ ନାଟକ ପରିବେଷଣ କରିବ। ଅପେରା ସୂର୍ଯ୍ୟ ମନ୍ଦିର 6 ସେପ୍ଟେମ୍ବର 2022 10 ସେପ୍ଟେମ୍ବର 2022 ପର୍ଯ୍ୟନ୍ତ ଜଟଣୀଠାରେ ଗଣେଶ ପୂଜା ଉପଲକ୍ଷେ ନାଟକ ପରିବେଷଣ କରିବ। ଏ ଥିଲା ଗଣେଶ ପୂଜା ଉପଲକ୍ଷେ ଜଟଣୀ ଖୋର୍ଦ୍ଧାଠାରେ କେଉଁ କେଉଁ ଯାତ୍ରାପାର୍ଟି ନାଟକ ପରିବେଷଣ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଥ୍ୟାଙ୍କ ୟୁ।